ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ କେନ୍ଦ୍ରାପଡ଼ା ଖବର। ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସନ୍ଧ୍ୟା ଶିବିର ଆୟୋଜନ। ଗତକାଲି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କଂସାରା ଗ୍ରାମ ପଞ୍ଚାୟତ ବିଦ୍ୟାଳୟ ପରିସରରେ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏକ ସନ୍ଧ୍ୟା ଶିବିରର ଆୟୋଜନ କରାଯାଇଥିଲା। ଏହି ଆୟୋଜିତ କାର୍ଯ୍ୟକ୍ରମରେ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖା ପରିଚାଳକ ଶ୍ରୀଯୁକ୍ତ ପ୍ରକାଶ କୁମାର ଗ୍ରହାଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ କିଛି ଗ୍ରାହକ ବନ୍ଧୁ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ପୁରସ୍କାର ମଧ୍ୟ ବିତରଣ କରିବା ସହିତ କିଭଳି ଭାବରେ ଗ୍ରାମାଞ୍ଚଳର ଲୋକମାନେ SBI ସହିତ ଯୋଡ଼ି ହେବେ ଏବଂ ବ୍ୟାଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ସେମାନଙ୍କୁ ସାମିଲ କରାଯାଇପାରିବ ବା ଯୋଡ଼ାଯାଇ ବ୍ୟାଙ୍କର ସମସ୍ତ ସୁବିଧା ସୁଯୋଗ ଗୁଡ଼ିକ ସେମାନେ ପାଇପାରିବେ ଏବଂ ଏହା ସଙ୍ଗେ ସଙ୍ଗେ ସେମାନଙ୍କୁ କିପରି ଅତ୍ୟାଧୁନିକ ବିଭିନ୍ନ ଜିନିଷପତ୍ର ଗୁଡ଼ିକ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଦ୍ୱାରା ଯୋଗାଇ ଦିଆଯିବ, କିଭଳି ଗ୍ରାମାଞ୍ଚଳର ରହୁଥିବା ସମସ୍ତ ଗ୍ରାହକ ବନ୍ଧୁମାନେ ୱିଡ୍ରାଲ୍ ଫର୍ମ ମାଧ୍ୟମରେ ଟଙ୍କା ନ ଉଠାଇ ଇ ବ୍ୟାଙ୍କିଂ ଯଥା ଫୋନ୍ପେ, ଗୁଗୁଲ୍ ପେ, ୟୁନୋ ଏବଂ ATM କାର୍ଡ଼ରେ ଟଙ୍କା ଉଠାଇବା ସହିତ ଡେବିଟ୍ କାର୍ଡ଼ ମାଧ୍ୟମରେ ବିଭିନ୍ନ ସ୍ଥାନରୁ ବା ବିଭିନ୍ନ ବଜାରରୁ ଯେକୌଣସି ଘରୋଇ ଉପଯୋଗୀ ସାମଗ୍ରୀମାନ ଅତି ସୁଲଭ ମୂଲ୍ୟରେ ପାଖରେ କ୍ୟାସ୍ ବା ଟଙ୍କା ନଥିଲେ ମଧ୍ୟ ଅତି ସହଜରେ ସେମାନେ ସେହି ଜିନିଷଗୁଡ଼ିକୁ କିଣିପାରିବେ ଏବଂ ଏହା ସହିତ ମୁଖ୍ୟତଃ ବ୍ୟାଙ୍କକୁ ଆସୁଥିବା ବିଭିନ୍ନ ସୁବିଧା ସୁଯୋଗଗୁଡ଼ିକ ବ୍ୟାଙ୍କ କର୍ତ୍ତୃପକ୍ଷ ସେମାନଙ୍କୁ ଯୋଗାଇବା ସହିତ ଅତି କମ୍ ସୁଧ ହାରରେ ଗ୍ରାହକମାନଙ୍କୁ ଋଣ ଯୋଗାଇ ଦେବେ। ଏ ବିଷୟରେ ମୁଖ୍ୟତଃ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ୟାଙ୍କର କର୍ମଚାରୀ ରମାକାନ୍ତ ଅଗସ୍ତି, ସୁରେଶ ପୁଷ୍ଟି, ଜଗନ୍ନାଥ ପଣ୍ଡା, ରାମେଶ୍ୱର ନାୟକ, କେଦାର ସ୍ୱାଇଁ, ବିଷ୍ଣୁପଦ ନାୟକ ଏବଂ ସୁକୁମାର ରାଉତଙ୍କ ସମେତ ସ୍ଥାନୀୟ ଅଞ୍ଚଳର କିଛି ଜ୍ଞାନୀ ଗୁଣୀ ବ୍ୟକ୍ତିବିଶେଷମାନେ ମଧ୍ୟ ଏହି ମଞ୍ଚରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତେବେ ଥରେ ଆସନ୍ତୁ ଟିକିଏ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା କେମିତି SBI ପକ୍ଷରୁ ଆୟୋଜିତ ହୋଇଥିଲା ଏହି ସନ୍ଧ୍ୟା ଶିବିର କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ, ନମସ୍କାର। ପ୍ରକାଶ ପୁରସ୍କାର ଗ୍ରହଣ କରୁଛନ୍ତି।